ମାନେ ଆଳୁ ଖାଇବାକୁ ଭଲ ପାଉନାହାନ୍ତି, ତାହେଲେ ନିହାତି ଏଇ ସନ୍ତୁଳାଟା ଟ୍ରାଏ କରନ୍ତୁ। ମୁଁ ବିନା ଆଳୁରେ ଏଇ ସନ୍ତୁଳାଟେ ବନେଇଛି। ଆସନ୍ତୁ, ଆପଣମାନଙ୍କୁ କହୁଛି। ଜୟ ଜଗନ୍ନାଥ ସାବିତ୍ରୀ ସାଙ୍ଗମାନେ। ତ ଏବେ ଏବେ ସରିଛି। ସମସ୍ତଙ୍କ ଘରକୁ ନିହାତି ପଣସ ଘରକୁ ଆସିଥିବ। ପଣସ ଖାଇକି ମଞ୍ଜି ତ ଥବ। ସେ ମଞ୍ଜିରେ ଆଜି ମୁଁ ସନ୍ତୁଳାଟେ ବନେଇବି। ସନ୍ତୁଳା ପାଇଁ ଦେଖନ୍ତୁ, ଏଇ ପରିବା ସବୁ ନେଇଛି। ଆଳୁ ମୁଁ ବିଲକୁଲ ନେଇନି। ମୁଁ ଏଇସବୁ ପରିବା ସବୁ କାଟି ସାରିଲା ପରେ ଧୋଇକି ପ୍ରେସରରେ ମୁଁ ସିଝେଇଛି। ଗ୍ୟାସ୍ରେ ପ୍ରେସରରେ ବସେଇବି, ସେଥିଲାଗି ପ୍ରେସରରେ ବସେଇଥିଲି। ନହେଲେ ଚୁଲିରେ ବସେଇଲେ ବି କରେଇରେ ଭଲସେ ସିଝି ପାରିବ। ସେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକିରି 2ଟା ସିଟି ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଥିରେ ମୁଁ ଭେଣ୍ଡି ପକେଇନି, କାରଣ ଭେଣ୍ଡି ଏଥିରେ ପକେଇଲେ ନା ଫିଟିଯିବ। ମୁଁ ଆଉ ଗୋଟେ ଜାଗାରେ ତାକୁ ଭେଣ୍ଡିକି ସିଝେଇ ଦେଇଥିଲି। ଦେଖନ୍ତୁ, 2ଟା ସିଟି ମାରିଲା ପରେ ମୁଁ ତାକୁ ଓହ୍ଲେଇ ଦେଇଥିଲି। ଦେଖ, ଏପଟେ ଦେଖନ୍ତୁ, ଭେଣ୍ଡି ସିଝି ଯାଇଛି। ଭେଣ୍ଡି ଅଧିକ ସିଝେଇବି, ନହେଲେ ନାଳୁଆ ହେଇଯିବ। ତାକୁ କାଢ଼ି ସାରିଲା ପରେ ଗୋଟେ କରେଇରେ ତେଲ ପକେଇକିରି ପିଆଜ ପକେଇଥିଲି। ପିଆଜ ଜଲ୍ଦି ପାଚିବା ପାଇଁ ସେଥିରେ ଲୁଣ ଦେଇଥିଲି। ଲୁଣ ଦେଇକି ତାକୁ ଭାଜିବାକୁ ଛାଡ଼ି ଦେଇକି ଏପଟେ ମୁଁ ଯେଉଁ ସିଝା ହେଇଥିବା ସନ୍ତୁଳା, ଦେଖନ୍ତୁ, ଭଲ ଭାବରେ ସିଝି ଯାଇ ତାକୁ ଟିକେ ଘୋଟି ଦେଲି। ନହେଲେ ପାଣିଆ ପାଣିଆ ହେଇଯିବ ନା। ଏମିତି ଘୋଟି ଦେଲେ ଟିକେ ବହଳିଆ ହେଇଯିବ। ଭେଣ୍ଡି ପକେଇବା ପୂର୍ବରୁ ଆକୁ ଟିକେ ଭଲ ଭାବରେ ଘୋଟି ଦେବେ। ଆଉ ଘୋଟି ସାରିଲା ପରେ ଦେଖନ୍ତୁ, ଏପଟେ ପିଆଜ ପାଚି ଯାଇଥିଲା। ତାପରେ ମୁଁ ଟିକେ ଶୁଖିଲା ଲଙ୍କା ନେଇଥିଲି, ତାପରେ ପଞ୍ଚୁ ଫୁଟଣ। ସନ୍ତୁଳା ଟେଷ୍ଟ ବଢ଼ିବ। ଆଉ ରସୁଣ, ତାପରେ ରସୁଣ ପକେଇଥିଲି। ତାପରେ କିଛି ଭୃସଙ୍ଗ ପତ୍ର ପକେଇ ସାରିଲା ପରେ ସବୁ ମିଶେଇଥିଲି। ମିଶେଇଲା ପରେ ଯେଉଁ ସିଝା ହେଇଥିବା ସନ୍ତୁଳାକୁ ପକେଇଥିଲି। ପକେଇ ସାରିଲା ପରେ ତାପରେ ଭେଣ୍ଡି, ସିଝା ଭେଣ୍ଡି ଦେଇଥିଲି। ତାପରେ ବାକି ସନ୍ତୁଳା ପକେଇକି ଏମିତି ଟିକେ ଘାଣ୍ଟିଦେଲି। ତାପରେ ଗୋଟେ ଫୁଟଣ ହେଇସାରିଲା ପରେ ଦେଖନ୍ତୁ, ମୋ ସନ୍ତୁଳା ରେଡ଼ି ହେଇଗଲା, ବିନା ଆଳୁରେ ସନ୍ତୁଳା। ତାହେଲେ ଆଉ ଡେରି କାହିଁକି? ମଞ୍ଜି ନଷ୍ଟ ହେଇଯିବା ପୂର୍ବରୁ ତାହେଲେ ନିହାତି ଏମିତି ସନ୍ତୁଳାଟେ ଟ୍ରାଏ କରନ୍ତୁ। ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ରହିଲି।